ପୃଥିବୀରେ ଯେବେ ଋତୁ ପରିବର୍ତ୍ତନ ନ ହେଉଛନ୍ତି ତେବେ ବଞ୍ଚି ପାରନ୍ତି ନାହିଁ ଏ ସକଳ ଜନତା। ପାଣି ପବନକୁ ଆଶ୍ରୟ କରି ବଞ୍ଚିବା ଭଳି ମୋ ପଦରେ ଆଶ୍ରୟ କରି ବଞ୍ଚିଥାନ୍ତେ ଦେବ ଦାନବ ମାନବ। କାରଣ ମୋ ସ୍ୱର୍ଗ ଅଧିପତି ଦେବ ରଜ ଇନ୍ଦ୍ର ବସେଇଛି ବସେଇଥିବି ଯୁଗ ଯୁଗ ପାଇଁ ଏ ଆମର ପତିର ରଜ ସାଂସନେ ଦୁଷ୍ଟ ନଷ୍ଟ କରିବ ମହର ଅନିଷ୍ଟ ଏହି ଅସ୍ତ୍ରରେ ନେବି ତୋହର ପ୍ରାଣ। କାରଣ ମୋ ସ୍ୱର୍ଗ ଭବନର ଇନ୍ଦ୍ର ରଜନ ଇନ୍ଦ୍ର ରଜନ ସେ କଥା ତ ତୋ ମଥରେ ପୁଛନ୍ତି ଅଦେବ ରଜ ଇନ୍ଦ୍ର। କାରଣ ସବୁ କଥାଟା ସବୁବେଳେ ହୋଇଲେ ଥାଏ ସମାନ ମୋ କାଳ ଚକ୍ର ଚକ୍ର ଆରେ ମୋ ମୋର ଭିତ୍ତି ଭିତରେ ପଶିବା ପାଇଁ ତତେ ସହସ୍ର ଦେଲ କିଏ ତୁମେ ଆଇକା ଚକ୍ର ତୁମେ ଦେଇଛ ମୋତେ ସହସ। କାରଣ ମୋ ଅଶିଶ୍ରେଠକୁ ମୋ ମତ ଶିବାନୀକୁ ବସାଇବା ପାଇଁ ଉଚ୍ଚର ଆଉ ବସାଇ ଦେବି ସେ ଲଙ୍ଗଳ ଜ୍ୟୋତି ଅବହ ଦେବକୁ ନିଜ ଭାବରେ ତୋହର ମତ ଶିବାନୀ ଗୋଟାଏ ନାରୀ ଓ ନାରୀର ସନ ପୁରୁଷର ପଦ ତଳେ ମୂର୍ଖ ନାରୀ ତ ସଦା ସର୍ବଦା ବସିଥାଏର ସ୍ଥାନ ପୁରୁଷର ଆସନ ସଦାବେଳେ ଉଚ୍ଚର ଥାଏ ଆଉ ନାରୀର ଆସନ ସଦାବେଳେ ନିଚରେ ଥାଏ ଉଚ୍ଚର ଆସନ ନିଶ୍ଚୟ ଈଶ୍ୱରୀୟ ବସାଇବି ମାତ ଶିବନୀକୁ ଶିବନୀକୁ ଉଚ୍ଚର ଶୋନେ ଜୟ ମାତ ମାତ ଶିବନୀ ଶିବନୀ କର ଅପେକ୍ଷା କର ଅପେକ୍ଷା ଅଛି ଯୁଦ୍ଧ ଦେବି ତତେ ମୁଁ ଶିକ୍ଷା କର ଯଦି ବଞ୍ଚିବାକୁ ଚାହୁଁମେ ମହାରେ ଅମର ବତି ଛାଡି ଚାଲିଛ ତୋହର ପୁରାକୁ ନିର୍ବୋଧ ଇନ୍ଦ୍ର ତୁମକୁ ଦେଉଛି ସତର୍କ ତୁମେ ଯଦି କିଛି ଦିନ ବଞ୍ଚିବାକୁ ଚାହ ତାହେଲେ ଚାଲିଯାଅ ତୁମର ସେ ସ୍ୱର୍ଗ ଚକ୍ର ବସିଛି ବସିଥିବି ଚିର ଦିନ ପାଇଁ ଏ ସ୍ୱର୍ଗର ରାଜ ସିଂହାସନେ ବସେଇ ପାରିବୁ ନାହିଁ ସ୍ୱର୍ଗ ସିଂହାସନ କିନ୍ତୁ ବସିବୁ ଯଦି ମୋ ମତ ଶିବାନୀକୁ ବସାଇବୁ ଚର ଅଛନେ ତେବେ ତୁହି ବସେଇବୁ ସ୍ୱର୍ଗ ସିଂହ ଚକ୍ର ତମେ ମତେ ଭୟ ଭୀତ ଦେଖାଇ ତୁମ ମତକୁ ବସାଇବ ଚର ଅଛନେ ଏହା ସମ୍ପୂର୍ଣ୍ଣ ମିଥ୍ୟା କାଳ ଚକ୍ର
ଜୀବ ନିର୍ଭୟ ତମର ଯନ୍ତ୍ର ଘରେ ମନେ ରଖିଥେ ଯେପରି ସଦା ସର୍ବଦା ମୋ ମତ ଶିବରେ ବସିବ ଉଚ୍ଚର ଶୁଣେ ଯଦି ଉଚ୍ଚର ଶୁଣେ ନ ବସେ ତାହେଲେ ଧ୍ୱଂସ କରିଦେବି ତୁମ୍ଭ ଦେବତା ମଣ୍ଡଳ ମନ ତ ହେଉଛି କାଳ ଚକ୍ର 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 ମତ ଶିବନୀ ମତ ଶିବନୀ ତମେ କ୍ଷଣିକ ପାଇଁ ଜାତ ହୋଇଥିଲ କେବଳ ମହିଷାସୁରକୁ ମାରିବା ପାଇଁ ତୁମ ଦଣ୍ଡରେ ଦଣ୍ଡିତ ହେବା ପାଇଁ ଏ ଦେବତା ମଣ୍ଡଳୀ ନୁହନ୍ତି ମୁଁ କଣ ଖାଲି ଜାତ ହୋଇଥିଲି ମହିଷାକୁ ବଧ କରିବା ପାଇଁ ଏ ସଂସାରରେ ସାନ୍ତ୍ୱନ ଦେବା ପାଇଁ ନୁହଁ ଦେବରାଜ କହିବା ବୁତାବକ ତମେ କ୍ଷଣ ସ୍ଥଳୀ ଯେଉଁ ବ୍ୟକ୍ତିରୁ ଜାତ ହୋଇଛ ସେଇ ବ୍ୟକ୍ତିକୁ ଯାଇ ଆତ୍ମହତ୍ୟା କରି ପର ଦେବତା ମଣ୍ଡଳୀ ଖେଳ ଖେଳୁଛ ଜଗ ତୁମର ଅଧିକାର ରହିଛି ଯେତିକି ସମାଜ ପକ୍ଷରେ ଆମ ନାରୀ ଜାତିର ଅଧିକାର ରହିବ ସେତିକି ଏ ସମାଜ କାରଣ ମାତା ବିନା ନ ପାରନ୍ତି ବଞ୍ଚି ଏ ସଂସାର ଜନତା ତୁମେ ହେଉଛ ନାରୀ ନାରୀ ସଦା ସର୍ବଦା ପୁରୁଷ ପଦ ତଳେ ରହିବ ଦରକାର ତୁମେ ପୁରୀ ବସିବ ଉଚ୍ଚରେ ଏହା ସମ୍ପୂର୍ଣ୍ଣ ସମ୍ଭବ ଶିବାନୀ ଏହା ସମ୍ପୂର୍ଣ୍ଣ ଅସମ୍ଭବ କାହିଁକି ଅସମ୍ଭବ ମନେ ପକାନ୍ତୁ ଶକ୍ତି କନ୍ୟାକୁ ହରଣ କରିବା ପାଇଁ ତୁମେ ଲଗାଇଥିଲ କେତେ ନାହିଁ ସେଠି ତୁମ ପୁରୁଷ ଜାତି ବସିଲା ଉଚ୍ଚର ଆସନ ନା ଆମର ନାରୀ ଜାତି ଶିବାନୀ ଆଉ ଦମ୍ଭ ଦେଖାନି ଏ ନାରୀ ମାନେ ପାଦ ସେବିବା ଏତେ ଆଉ ଦମ୍ଭ ଦେଖାନି ପ୍ରକୃତିକୁ ଭାବିବ ମର ତିଆରି ଜଗତର ପ୍ରକୃତିକୁ ଭାବିବ ମର ପୁରୁଷ
ବର୍ଷ ହୋଇଛନ ଭଜନ ଶାନ୍ତି ଏହି କରିବି ଭାରି ଅହଙ୍କାର ଭାବୁଛେ ବସି ବହୁତ ନବାସନ କହି ପାରିବ ନବାସି ସଂସାର ମଧ୍ୟରେ ନାରୀ ବଡ ନା ପୁରୁଷ ବଡ ଦେଇପାରିବ ଦେଇପାରିବ ଆମ ଦହିଙ୍କ ବିଚାର କୁହ କୁହ ଦେବଶ୍ରୀ ଓ ଦୁନିଆ ଦାଣ୍ଡରେ ଦେବ ଦେବ ମହା ଦେବ ବଡ ନା ମୁଁ ମାତ ଶିବାନୀ ବଡ ପ୍ରଭୁ ଦେବଶ୍ରୀ ମୁଁ ଦେଇପାରିବିନି ତୁମ ଉଚିତ ବିଚାର ହେଲେ ପ୍ରଭୁ ଅଛି ଜଣେ ନ୍ୟାୟବନ୍ତ ରାଜା ନିଶ୍ଚୟ ଦେବ ଉଚିତ ବିଚାର ଯାଅ ସେହି ରତ୍ନାବତୀପୁରେ ରାଜା ରତ୍ନାକର ଦେବ ତୁମ ବେନିଙ୍କ ଉଚିତ ବିଚାର ହଁ ମାତା ଯାଅ ସେହି ରତ୍ନାବତୀପୁରେ ନିଶ୍ଚୟ ପାଇବ ତୁମ୍ଭେ ଉଚିତ ବିଚାର ଆଉ କାହିଁକି ବିଳମ୍ବ କରୁଛ ବଳରେଖ ଚାଲ ଯିବା ସେହି ରତ୍ନାପୁର ରାଜା ରତ୍ନାକର ନିକଟ ଦେଖିବା କାହାକୁ ଦେଉଛି ଉତ୍ତର ଆସନ ଶିବାନୀ ଏବେ ଠିକ ଅଛି ଶିବାନୀ ମାନେ ଚାଲ ଚାଲ ଯିବା ରତ୍ନାବତୀପୁର ରାଜା ରତ୍ନାକର ନିକଟେ ଦେଖିବ ରାଜା କାହାକୁ ଦେଉଛେ ଉଚ୍ଚର ଆସନ ଆଉ କାହାକୁ ଦେଉଛି ନିଚର ଆସନ କରଣ ମୋ ମହାକାଳ ପ୍ରାୟ ପ୍ରାୟ ଦେବ ଦେବ ମହାଦେବ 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 ଚାହିଁଲେ ଅନୟର ଚିରଦିନ ପାଇ ଉଚ୍ଚର ଆସନ ଆଉ ସଦା ସର୍ବଦା ବସିବ ସେହି ଉଚ୍ଚର ଆସନ ତୁ ବି ଦିନେ କାନ୍ଦି କାନ୍ଦି ଚିତ୍କାର କରି କହିବୁ ଏଠି ଖେଳ ଚାଲିଛି ଖେଳ କାରଣ ମୁଁ ହେଉଛି ନିଶ୍ଚ
ଲାଗିଲା କଳି ଶିବ ଆଉ ଶିବାନୀଙ୍କ ମଧ୍ୟରେ, ଆଉ ମୋରେ କଳିମୁଣି ତ୍ରିପୁର ମଧ୍ୟରେ ଥାଇ ମଜା ମାରିବ। ଆଉ ହଁ, ଦେଖିବା କେଉଁ ପାଣି କେଉଁ ଆଡ଼କୁ ଯାଉଛି ନିଶ୍ଚୟ। ଆଉ ହଁ, ଶାସ୍ତ୍ରରେ ପଡ଼ା ଲେଖା ଅଛି, କରି କରାଉ ଥାଏ ମୁହି ମୋ ବିନୁ ଅନ୍ୟ ଗତି ନାହିଁ। ନାରାୟଣ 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 ମନ ଅପେକ୍ଷା କର ମନୱାରେ ମନୱାରେ ଅପେକ୍ଷା କର ମଦନ ମହାରା ସେ କଳା ମଦନ ମଦନ ମହାରା।